Sissy. Mama. ଆହୁରି ନିଦ ଲାଗୁଛି, ଏଥିରେ ଟିକେ ଆହୁରି ନିଦ ଲାଗୁଛି, ଅଧରୁ ଉଠି ପଡ଼ୁଛି, ଆହୁରି ଶୋଇ ପଡ଼ୁଛି, ଆହୁରି ନିଦ ଲାଗୁଛି ମାମା। ଆହୁରି ନିଦ ଲାଗୁଛି କି ମାମା? ମୁଁ ଧୋଇ ଆସି ଏବେ ବସିନା ଟିଭି ଦେଖିବା ବସିଲା, ଆହୁରି ନିଦ ଅଛି, ଏଡ଼େ ଢୁଙ୍କୁରୁଛି। ଏଠି ବସି ଟିଭି ଦେଖୁଛି, ଆହୁରି ନିଦ ଅଛି, ବୁଲା ବମ କଥା। ଏଠି ତାଙ୍କର ବସେଇଛି, ଏବେ ଚାଲନ୍ତୁ ଠାକୁର ପୂଜା କରିଦବ ଟିକେ। ଆସ ଆସ ଆସ, ଏଇ ସେଠି କ'ଣ ବହି ପଡ଼ିଲା? କିଏ ଚକୋଲେଟ୍ ଦେଇଛି? ଆକୁ ଚକୋଲେଟ୍ କିଏ ଦେଲା? ଚକୋଲେଟ୍ କିଏ ଦେଲା? ଘରେ ଅଛି। ଏଇ ଏଇ ଆ, ନହେଲେ ବୟା ଏଇ ନେଇଯିବ ଯେ, ବୟା ବୟା ଜଲ୍ଦି ଆସ ଆସ ମାମା, କବାଟ ବନ୍ଦ କର। ରାତି ଆସି ହେଲାଣି 11:00, ଏକ୍ସରସାଇଜ୍ ଚାଲିଛି ଆର ଦେଖନ୍ତୁ। ସେ କ'ଣ ପୁଅ ଚାଇନିଜ୍ ଶିଖିଗଲା।